ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଜି ତୁମ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ସାଂସ୍କ୍ର ଟୁ ମାର୍କ ବିଶିଷ୍ଟ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ ଆନ୍ସର ଡିସକସନ୍ କରିବା ଏଥିରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଅଛି କିନ୍ତୁ ଯେଉଁଗୁଡ଼ିକ ବିଶେଷ ଭାବରେ ପରୀକ୍ଷାରେ ଅନେକ ଥର ଆସିସାରିଛି ସେଗୁଡ଼ିକ ଆଜି ଆଲୋଚନା କରିବା ତା' ସହିତ ତୁମେମାନେ କିନ୍ତୁ ସବୁ କୋଶ୍ଚେନ୍ ଆନ୍ସର ପଢ଼ି ଦିଅ ହେଲା କାହିଁକିନା ଏହି ଭିତରୁ ଅନ୍ୟଟା ବି ଆସିପାରେ ଯେଉଁଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ମୁଁ କେବଳ ସେଗୁଡ଼ିକ ତୁମମାନଙ୍କୁ কৰিদেবি এই ভা টিক মাৰ্ক দিগুডিক তুমি মানে বিশেষ কৰি ভাল ভাৱে পঢ়ি নেব হ'ল কিন্তু বাকীগুড়িক দেখি থাৰ এই তোমাৰ চাণক্য নীতি হ'ল স্বপ্ন বাচৱদত্তম ৰঘুবংশম পাঠগুড়িক অলৰেডি পঢ়া চৰি তুমেনে সেইটা প্লেষ্টপাৰিব আৰু যদি ভাল ভাৱেৰে পঢ়ি নেব যে কোনো প্ৰশ্ন আছো তুমি মানে অতি সহজতে কৰি পাৰিব দেখ प्रथम प्रश्न है किम किम कुत्र कुत्र न लभ्यते कौन कौन क्यों क्यों ठार मिले ना सबु रे माणिक्य मिले ना कि सबु गज मस्तक रो मुक्ता मिले ना से सब साधु मानती ना कि सबु बणरे चंदन वृक्ष मिले ना है देख दु नंबर कथंग विद्यागुप्तम धनंग एगुड़क तुम्हें मना देखी दिये प्रज्ञा विहीन से का दशा बहती जार बुद्धि न था तार कि दशा होता है चार नंबर गोटे देख कथम कीदृश वचना वक्तव्यम कहीं किपरि वचन आम कह उचित प्रिय और मधुर कथा कहवा द्वारा संसार समस्त प्राणी सन्तुष्ट होती ତେଣୁ ସେହିପରି ଅମୃତବର୍ଷୀ ପ୍ରିୟ କଥା କହିବା ଉଚିତ ତାପରେ ଏସବୁ ଦେଖିନିଅ ତୁମେମାନେ ତାପରେ ନଅ ନମ୍ବର ଦେଖିବା କେଦୃସଙ୍ଗ ମିତ୍ରଙ୍ଗ ବର୍ଜେଦ୍ କିଭଳି ମିତ୍ରକୁ ଆମେ ତ୍ୟାଗ କରିବା ଉଚିତ କେତେକ ବନ୍ଧୁ ଅଛନ୍ତି ଯେଉଁମାନେ କି ସମ୍ମୁଖରେ ପ୍ରିୟ କଥା କୁହନ୍ତି ମାତ୍ର ପରୋକ୍ଷରେ କାର୍ଯ୍ୟ ନାଶ କରନ୍ତି ସେହିପରି ବିଶ୍ୱ କୁମ୍ଭ ପୟୋମୁଖ ବନ୍ଧୁଙ୍କୁ ପରିତ୍ୟାଗ କରିବା ଉଚିତ ତାପରେ ଏଗୁଡ଼ିକ ତୁମେମାନେ ଦେଖିନ ହେଲା ବାର ନମ୍ବର ଗୋଟେ ଦେଖ ସଂସାରରେ କିଏ କିମ୍ ଇଚ୍ଛନ୍ତି ସଂସାରରେ କେଉଁମାନେ କଣ ଇଚ୍ଛା କରନ୍ତି ଏହି ସଂସାରରେ ଅଧମ ବ୍ୟକ୍ତିମାନେ ଧନ ଇଚ୍ଛା କରନ୍ତି ମଧ୍ୟମ ବ୍ୟକ୍ତିମାନେ ଧନ ଓ ସମ୍ମାନ ଇଚ୍ଛା କରନ୍ତି मात्र उत्तम व्यक्ति केवल बा बाँति इच्छा कति एउटा इच्छा एगुड़ी को देखियो बहुत गुड अन्सर तन्द्र नम्बर दीलप प्रभाते कि दृशे धेनु मुम्बुच दलिप सके किभली ऋषि धेनुको धेनु मलाई गाई ताकु फिटाई फिटाइले एउटा मुम्बुच हे ହେଲା ରସ ମାତ୍ରା ଲାଗିବ ସୂର୍ଯ୍ୟବଂଶର ୟଶସ୍ୱୀ ପ୍ରଜାନୁରକ ରାଜା ଦିଲୀପ ସକାଳେ ଧର୍ମପତ୍ନୀ ସୁଦକ୍ଷିଣାଙ୍କ ପ୍ରଦତ୍ତ ଗନ୍ଧପୁଷ୍ପକୁ ଗ୍ରହଣ କରିଥିବା ଓ ଦୁଗ୍ଧପାନ ପରେ ବାଛୁରୀ ବନ୍ଧା ହୋଇଥିବା ଋଷି ବଶିଷ୍ଠଙ୍କ ଧେନୁ ନନ୍ଦିନୀଙ୍କୁ ବଣକୁ ଫିଟାଇଥିଲେ ତାପରେ ଏ ନମ୍ବର ମାନେ ବି ଦେଖିନିଅ तपर देखर नंबर गोष्ट्राट केन प्रकारणा नंदिनी सेवाया तत्परोभूत सम्राट मे राजा दीप के नंदिनी सेवार तत्पर होते राजा दिलीप स्वादुक्त तृणर ग्रास प्रदान ग्रास आवश्यक करत शरीर कु कुंडाय दे। देहे बसुवा मसा मा घवडाय स्वच्छंद गती ବାଧା ନ ଦେଇ ନନ୍ଦିନୀଙ୍କ ସେବାରେ ତତ୍ପର ହୋଇଥିଲେ ତାପରେ ଏଟା ଗୋଟେ ପିଲାମାନେ ଭୂପତି ହିଁ କଥମ ଛାୟେବ ନନ୍ଦିନୀ ଅନବାଗଚ୍ଛତ ରାଜା ଦିଲ୍ଲୀପ ବନଭ୍ରମଣ କାଳରେ ନନ୍ଦିନୀଙ୍କୁ ଠିଆ ହୋଇଥିବା ବେଳେ ଠିଆ ହୋଇ ସେ ଚାଲିଲେ ନିଜେ ଚାଲି ସେ ବସି ପଡ଼ିଲେ ନିଜେ ଆସନ ଗ୍ରହଣ କରି ଓ ନନ୍ଦିନୀଙ୍କ ଜଳପାନ ପରେ ଜଳାଭିଳାଷୀ ହୋଇ ଛାୟା ପରି ଅନୁସରଣ କରୁଥିଲେ ତାପରେ କୋଡ଼ିଏ ନମ୍ବର ଗୋଟେ ଦେଖ ନ୍ୟସ୍ତ ଚିହ୍ନାମ ଅପି ଦିଲୀପ ଏଇଟା ନ୍ୟସ୍ତ ଚିହ୍ନାମ ଅପି ହେବ କଥମ ରାଜା ଇତି ଜ୍ଞାତେ ସ୍ମ ସାଧାରଣତଃ ବେଶ ପରିପାଟି ଓ ଛତ୍ର ଚାମର ଆଦିରୁ ଜଣେ ରାଜା ବୋଲି ଜଣାଯାନ୍ତି ମାତ୍ର ରାଜା ଦିଲୀପ ଛତ୍ର ଚାମର ଆଦି ରାଜ ଚିହ୍ନକୁ ପରିତ୍ୟାଗ କରିଥିଲେ ମଧ୍ୟ ତାଙ୍କ ଶରୀରର ନିସୃତ ବିଶେଷ ତେଜ ଦ୍ଵାରା ରାଜା ବୋଲି ଜଣାପଡ଼ୁଥିଲେ ହେଲା ବାଇଶ ନମ୍ବର ଗୋଟେ ଦେଖ ହରିଣ୍ୟାହ କଥମ୍ ଅକ୍ଷାମ ପ୍ରକାମ ବିସ୍ତାର ଫଲମ୍ ଆପୁ ହେଲା ହରିଣମାନେ କିପରି ନିଜର ନେତ୍ର ଦ୍ୱାରା ନେତ୍ର ବିସ୍ତାରର ଫଳକୁ ଲାଭ କରିଥିଲି ତାଙ୍କର ଚକ୍ଷୁ ଧନ୍ୟ ହେଉ ତାଙ୍କର ଚକ୍ଷୁ ଧନ୍ୟ ହୋଇଥିଲା ଧନୁର୍ଦ୍ଧାରୀମାନଙ୍କୁ ଦେଖିଲେ ହରିଣୀମାନେ ଭୟରେ ପଳାୟନ କରନ୍ତି ମାତ୍ର ଧନୁ ଧାରଣ କରିଥିଲେ ମଧ୍ୟ ଦିଲ୍ଲୀପଙ୍କ ହୃଦୟ ଦୟା ଭାବରେ ପୂର୍ଣ୍ଣ ଥିଲା ତାଙ୍କର ସୁନ୍ଦର ଶରୀରକୁ ଅପଲକ ନେତ୍ରରେ ଚାହିଁ ରହି ହରିଣୀମାନେ ନେତ୍ର ବିସ୍ତାରର ଫଳକୁ ଲାଭ କରିଥିଲେ ହେଲା ଏ ନମ୍ବରମାନେ ବି ଦେଖିନିଅ ତାପରେ ସତେଇଶ ନମ୍ବର ଗୋଟେ ଦେଖ ଏଇଟା ଦମୟନ୍ତୀ ସ୍ଵୟମ୍ବରର ଭୀମବ ରାଜା କଦା କାନ୍ ଆଜୁ ହେବ ଭୀମ ରାଜା କେତେବେଳେ କାହାକୁ ଡକାଇଥିଲେ ଭୀମ ରାଜା ଶୁଭ ମୁହୂର୍ତ୍ତ ଓ ଉତ୍ତମ ତିଥି ନିର୍ଣ୍ଣୟ ପୂର୍ବକ ଏ ମୁହୂର୍ତ୍ତ ଏଇଟା ମନେ ରଖିବା ପ୍ରଥମଟା ହ୍ରସ ଆରଟା ଦୀର୍ଘ ଉତ୍ତମ ତିଥି ନିର୍ଣ୍ଣୟ ପୂର୍ବକ ନିଜ କନ୍ୟା ଦମୟନ୍ତୀର ସ୍ଵୟମ୍ବର ସଭା ଆୟୋଜନ କଲେ ପରେ ସେହି ସ୍ୱୟମ୍ବର ସଭାରେ ଯୋଗଦେବା ପାଇଁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ ତାପରେ ଅଠେଇଶ ନମ୍ବର ଗୋଟେ ଦେଖ କୁ ଶାହା ପୃଥିବୀ ପାଲା ସଭାୟାମ ସମୁପା ଯମୁ କିଭଳି ପୃଥିବୀର ପାଳକମାନେ ସଭାରେ ଉପଗତ ହୋଇଥିଲେ ମାନେ ସଭାରେ ସଭା ଆସିକିରି ମିଳିଥିଲେ ଭୀମ ରାଜାଙ୍କ ନିମନ୍ତ୍ରଣ ପ୍ରାପ୍ତ ହୋଇ ରାଜାମାନେ ଦମୟନ୍ତୀଙ୍କ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ କାମ ଭାବରେ ପ୍ରପୀଡ଼ିତ ହୋଇପଡ଼ିଲେ ଓ ତାଙ୍କୁ ପାଇବା ଅଭିଳାଷରେ ସ୍ଵୟମ୍ବର ସଭାରେ ଉପଗତ ହେଲେ ତାପରେ ଏ ନମ୍ବର ବି ଦେଖିନିଅ ଏକତିରିଶ ନମ୍ବର ଗୁଡ଼େ ଦେଖ ରାଜ ନାମ ସଂକୀର୍ତ୍ତନ ସମୟ ଭୈମିକି ମପଶାତ୍ ସ୍ଵୟଂବର ସଭାରେ ରାଜାମାନେ ବସିଯିବା ପରେ ଦମୟନ୍ତୀଙ୍କ ଉପସ୍ଥିତିରେ ଆଗନ୍ତୁକମାନଙ୍କର ନାମ ଆଦି ପରିଚୟ ଘୋଷିତ ହେଉଥିଲା ସେତେବେଳେ ଦମୟନ୍ତୀ ସେହି ସଭାରେ ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ ହେଲା ତ ଯେଉଁଗୁଡ଼ିକ କହିଲି ସେଗୁଡ଼ିକ ବିଶେଷ ଭାବରେ ଧ୍ୟାନ ଦେବ ତା' ସହିତ ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ ଦେଖିନେବ କିନ୍ତୁ ତା ପୂର୍ବରୁ ଯେଉଁମାନେ ବିଲକୁଲ ଏଇ ପାଠଗୁଡ଼ିକର ଷ୍ଟୋରି ମାନେ ଜାଣିନାହଁ ଭିଡ଼ିଓମାନେ ଅପଲୋଡ଼୍ ହୋଇସାରିଛି ସବୁ বিষয় পড়া সরি রঘুবংশ চাণক্য নীতি দম দময়ন্তী স্বয়ম্বর হল প্লস সেকেন্ড ইয়ার সাংস্ক্রিট তোমার প্লে লিষ্ট অইঠু তুমি মানে দেখি দেখিপার হল এবং তাহা জাঁপাইলে মূল জিনিসটা তুমি মানে যে কোনসি যেকোন নো সেইটা তুমি ভালোভাবে করি পার তো আজ এই রকি আস্তর পুঁ গোটি নয় ভিডিওরে দেখা ধন্যবাদ